କୁଲି କୁ 2 ଟଙ୍କା 3 ଟଙ୍କା ଲେଖି ଦେଇକି ଆମେ ହଣେଇକି ଆଣୁଛୁ ଲାଭ ଆଉ କୋଉଠି ରହିଲା ଆମକୁ ତେଣୁକରି ସରକାର ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା ପୁଣି। এই ଆପଣଙ୍କ ସୁନୀଲ ଆଉ ଆଜିର এই ସୁନ୍ଦର ଭିଡିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୋର ପ୍ରିୟ ଦର୍ଶକ ମାନେ ଆପଣ ମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆମର ନିୟମଗିରି ମୁଁ ମଧ୍ୟ ଗୋଟେ ନିୟମଗିରିର ବାସିନ୍ଦା ଏବଂ ମୁଁ ବର୍ତ୍ତମାନ ଖମ୍ବେଶୀ ଗାଁରେ ଅଛି। ଆପଣ ଦେଖିପାରୁଥିବେ ସପୁରୀ ଆମର ହେଲା ମୁଖ୍ୟ ଚାଷ ହେଲା ସପୁରୀ। ସପୁରୀକୁ ନେଇକରି ହିଁ ଆମେ ଆମର ଜୀବିକା ଜିଉଛୁ ଯାହା ଫଳରେ କି ଆମର ସପୁରୀ ବର୍ଷା ଯଦି ଟିକେ ପଡ଼ିଗଲେ ଆମ ଏହି ସପୁରୀ ବଗିଚାରୁ ଆଉ ଉପରକୁ ଯାଇପାରୁନାହିଁ। ତ ଆମକୁ ଚାଟିକଣା ନେବା ଛଡ଼ା ଆଉ କିଛି ରାସ୍ତା ମଧ୍ୟ ନାହିଁ। ଆଉ ଚାଟିକଣାରେ ବହୁତ ଆମକୁ ଯେତେ ଆମେ କଷ୍ଟ କରିଥାଉଛୁ ସେ ମୂଲ୍ୟରେ ଆମର ସପୁରୀ ଯାଉନାହିଁ। ସେଥିପାଇଁ ବହୁତ ଆମେ ଦୁଃଖିତ ଏବଂ ନମସ୍କାର ଆଜ୍ଞା। ନମସ୍କାର। ଆଉ ମୁଁ ହେଲି ସୁନୀଲ, ଆପଣ ଭଲ ଅଛନ୍ତି? ଆଜ୍ଞା। ତ ଆମର ଦର୍ଶକ ମାନଙ୍କୁ କିଛି କୁହନ୍ତୁ ଏ ସପୁରୀ ଚାଷକୁ ନେଇକି ଯେମିତି କି ଆପଣ କେମିତି ପାଉଛନ୍ତି ପ୍ରଫିଟ ଆଉ ନା ନୁକସାନ ହଉଛି ଆଉ ପ୍ରଶାସନ କଣ କହିବେ ଯେ ଆମ ଚାଷୀ ଆମ ନିୟମଗିରିର ସପୁରୀ ଚାଷୀ ମାନଙ୍କୁ ତାଙ୍କେ କେଉଁ ଭଳି ଆଉ କିଛି ସାହାଯ୍ୟ କରିଥିଲେ ଆମକୁ ସୁବିଧା ହେଇଥାନ୍ତା ସେ ବିଷୟରେ ଟିକେ ଆପଣ କହିଲେ ଭଲ ହେଇଥାନ୍ତା। ନିଶ୍ଚୟ। ତ ପ୍ରଥମେ ଆପଣଙ୍କ ଶୁଭ ନାମ ଟିକେ କହିଦିଅନ୍ତୁ। ନିରଞ୍ଜନ ବଡ଼କା, ଗ୍ରାମ ଖମ୍ବେଶୀ, ଆଜ୍ଞା ପୋଷ୍ଟ କୁର୍ଲି, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଆଜ୍ଞା ଆମେ ନିୟମଗିରି ଅଞ୍ଚଳର ଲୋକ ଚାଷୀ। ଚାଷୀ ସପୁରୀ ତ କରୁଛୁ, ସରକାର କିଛି ଦୃଷ୍ଟି ଦେଉନାହାନ୍ତି। କାହିଁକି ଆମର କମରେ ବିକ୍ରି ହେଇଯାଉଛି, କେତେବେଳକୁ ବେପାର ଆସିକି ନେଇଯାଉଛି। ଆଜ୍ଞା। ତେଣୁକରି ଆମେ ଲୋକସାନ ଏକା ହଉଛୁ, ଯାହା ବି ଦେଖିଲେ ଲୋକସାନ ଏକା ଆମେ। ଆଚ୍ଛା ଆଜିକାଲି ଆପଣ ଏଇ ସପୁରୀ ରେଟରେ କେମିତି ଅଛି? 13, 12 ଏମିତି ଚାଲୁଛନ୍ତି। ଯିଏ ଆଇଲା ସେମିତି ବିକୁଛନ୍ତି। ଆଉ କଣ କରିହବ? ଏତେ ବଡ ବଗିଚାରେ ବି ତ ଆପଣ ବୁଲିକି ହାଣି ପାରୁନଥିବେ। ହାଣି ପାରୁନାହାନ୍ତି। କୁଲିକୁ 2 ଟଙ୍କା 3 ଟଙ୍କା ଲେଖି ଦେଇକି ଆମେ ହଣେଇକି ଆଣୁଛୁ ଲାଭ ଆଉ କୋଉଠି ରହିଲା ଆମକୁ। ତେଣୁକରି ସରକାର ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା ପୁଣି। ଏଇ ଆମର ଆପଣଙ୍କର ମୁଖ୍ୟ ଚାଷ ଆଜ୍ଞା ସପୁରୀ ସପୁରୀ ଆଉ କିଛି ନାହିଁ। ଆଚ୍ଛା ଆଚ୍ଛା ଭଲ ରେଟରେ ଯାଉନାହିଁ ବୋଲି ଭଲ ରେଟରେ ଯାଉନି ବୋଲି ଦୁଃଖ, ଆମକୁ ବହୁତ ଦୁଃଖ ଲାଗୁଛି। ଆପଣ ମାନେ ଦେଖିପାରିଥିବେ ଆମର ଚାଷୀ ଭାଇ କହୁଛନ୍ତି ଆମର ମୁଖ୍ୟ ଚାଷ ହଉଛି ସପୁରୀ। ତା ବାଦ ମଧ୍ୟ ଆମର ଏହି ସପୁରୀ ଭଲ ରେଟରେ ଭଲ ମୂଲ୍ୟରେ ଯାଉନାହିଁ। ଆଉ ବର୍ଷା ଟିକେ ପଡ଼ିଲେ ତ ଆମ ଚାଷୀ ଭାଇ ମାନେ ବହୁତ ହଇରାଣ। ତ ଆମେ ଆମ ଚାଷୀ ଭାଇଙ୍କ ତରଫରୁ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏହି ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଆଉ ସପୁରୀ ଯେମିତି କି ଭଲ ମୂଲ୍ୟରେ ଆଗକୁ ବିକ୍ରି ପାଇଁ ବୋଲି ସରକାର ତରଫରୁ ହଉ ବା କୌଣସି ପ୍ରାଇଭେଟ ଲିମିଟେଡ ମଧ୍ୟ ହଉ ଗାଡି ଘୋଡା ଟିକେ ଆସିଲେ ଆମେ ଅଧିକ ସୁନ୍ଦର ମୂଲ୍ୟରେ ବିକି ପାରିବୁ ବୋଲି ଆମର ଗୋଟେ ଆଶା। ଗୋଟେ ରହୁଛି। ଥ୍ୟାଙ୍କ ୟୁ। ଧନ୍ୟବାଦ ଆଜ୍ଞା।